ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁ ନୂଆ ବ୍ଲଗ୍ ଭିଡ଼ିଓ। ତ ଯେହେତୁ ଆଜି ସଣ୍ଡେ, ତ ଭାଇ ପ୍ଲାନ୍ କଲେ କି ଟିକେ ବୁଲାବୁଲି କରିବାକୁ ଯିବା। ତ ଫାଇନାଲି ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ବୁଲିବି କେଉଁଠିକି ଯିବୁ, ଆମର ଡିସାଇଡ଼୍ ହିଁ ହେଇନଥିଲା। ଆସିକି ଫାଇନାଲି ପହଞ୍ଚିଗଲୁ ଗୋଟେ ଟେଲରରେ, କାରଣ ଭାଇକୁ ସିଲିବାର ଥିଲା ଦୁଇଟା ପଟା। ଏଠି ଫଟାଫଟ ସିଲାସିଲି କରିକି ଆମେ ବାହାରି ପଡ଼ିଲୁ ବାଘୁଆକୁ, ଯାହାକି ଆମ ଗାଁରୁ 15 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ କିଛି ସମୟର କଥାବାର୍ତ୍ତା ପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଘୁଆ। ଆଉ ବାଘୁଆକୁ ଆସିକି ଦେଖୁ ତ ଏଠି ବଡ଼ ଲମ୍ବା ତାଲାଟେ ହେଇ ଝୁଲୁଛି। ଆଉ ଏଠି ତ ଲୋକ ଦେଖିବା ଦୂରର କଥା, ଏଠି ଆମେ ଖାଲି ଛେଳି ହିଁ ଦେଖୁଛୁ। ଆଉ ପଲ ପଲ ଛେଳିକୁ ସାଇଡ୍ କରି ସାରି ଆମେ ଫାଇନାଲି ଆସିଗଲୁ ମନ୍ଦିର ପାଖକୁ। ଏଠି ଦେଖିବାକୁ ଛୋଟିଆ ମନ୍ଦିରଟେ ବି ଅଛି। ଆଉ ଯେହେତୁ ସେପଟ ଗେଟ୍ ବନ୍ଦ ଅଛି, ତ ଏଇ ସିଡ଼ି ଦେଇ ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଘାଇର ଉପର ନଜାରା କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଆଉ ଏପଟେ ଦେଖିବାକୁ ମିଳିବ ଆପଣମାନଙ୍କୁ ଗେଟ୍ ସହିତ ଡ୍ୟାମ୍ର ନଜାରା। ତ ଡ୍ୟାମ୍ ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠୁ ବଡ଼ ଲମ୍ବା ବ୍ରିଜ୍, ଯାହାକି ଏବେ ହିଁ ନିର୍ମାଣ ହୋଇଛି। ଆଉ ତ ଏଠି କିଛି ସମୟ କଥାବାର୍ତ୍ତା କରିସାରିଲା ପରେ, ସତ କହିବାକୁ ଗଲେ ଆଜି ବୁଲିବାର କିଛି ମଜା ହିଁ ନଥିଲା। ଛୋଟବେଳେ ଆସିଲେ ଯେଉଁ ମଜା ମିଳୁଥିଲା, ଏବେ ତ ମିଳୁନି। ଆଉ ଛାଡ଼, ଏଠୁ ଆମେ ଯାଉ ଯାଉ ଫାଷ୍ଟ ରାସ୍ତାରେ ହେଇଗଲା ବହୁତ ଜୋରେ ବର୍ଷା। ତ ବର୍ଷା ହେଇଗଲା ପ୍ରାୟ ଘଣ୍ଟେରୁ 2 ଘଣ୍ଟା ସମୟ। କିଛି ସମୟ ପରେ ବର୍ଷା ଛାଡ଼ିବାକୁ ଲାଗିଲା ଝିପଝିପ ହେବାକୁ। ତ ଏ ଝିପଝିପ ବର୍ଷାରୁ ରକ୍ଷା ପାଇବା ପାଇଁ ଭାଇ ଆମର ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିଥିଲେ। ଆଉ ଡେରି ନ କରି ଆମେ ଏଠୁ ଫଟାଫଟ ବାହାରି ପଡ଼ିଲୁ। ଆଉ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।